नमस्कार चारणंक चर्चा को स्वागत करुछि मु मृण्मयी रथ। मनीषर मन सबुबेले चल चंचल, केतेबेले स्थिर चित्तरे चिंता करी उपयुक्त पदक्षेप निए तो केतेबेले अस्थिर मनरे अनेक भूल करि बसे। अहंकार, ईर्षा, क्रोध, गर्व, दया आदि अनेक गुण भरपूर थाए मनीष मनरे। से सबुकु नियंत्रणरे रखि निज पाई आगकु बढ़िबार रास्ता बाहर करे। विचार ओ विवेक भितरे भलो भेलर तुलना करे मनीष। पृथ्वीर श्रेष्ठ प्राणी भावरे सबुकिछि समस्या को समाधान करिबार शक्ति भी रहिछि ता निकटरे। हेले खणिक कोप बेले बेले क्रोधर रूप निए, सेथिरे विचलित होइ ठीक भूलर विचारिबा शक्ति हरै बसे से। तबे क्रोध मनीषकु केमिति निम्नगामी कराए, एहा कोन व्यक्ति करे मनीषर, एहाकु नियंत्रण करिबार उपाय कोन, ए सबु विषयरे चर्चा करिबा चारणंक चर्चारे। पंडित जी स्वागत। ମଣିଷ ମଧ୍ୟରେ କ୍ରୋଧ କାହିଁକି ଉପୁଜାଇଥାଏ? କ୍ରୋଧ ଏହାର ମାନା ହେଉଛି ଇଚ୍ଛା ବା କାମନା। କାମନା ବା ଇଚ୍ଛା ଠାରୁ ଜନ୍ମ ହେଉଛି କ୍ରୋଧ। କେମିତି? ଯଦି ଆପଣଙ୍କର ଇଚ୍ଛାଟା ପୂରଣ ନହେଲା କୌଣସି କାରଣବଶତଃ ଜନ୍ମ ହେବ କ୍ରୋଧ। ସ୍ୱାମୀ ବିଦ୍ୟାରଣ୍ୟ ପଞ୍ଚଦଶୀ ତତ୍ତ୍ୱ ଲେଖିଥିଲେ, ପ୍ରଚଣ୍ଡ ବିଦ୍ୱାନ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବାଲା। ଗାୟତ୍ରୀ ମାତାଙ୍କ ତପସ୍ୟା କରୁଥିଲେ, ମା ମୋତେ ଦେଖାଦେ। 24 ବର୍ଷ କାଳ ମା ଦେଖାହେଲେନି। ଶେଷରେ ବିଚାର କଲେ ଏ ଜୀବନ ରଖିବା ଲାଭ କ'ଣ ଅଛି? ମୋ ଜୀବନର ପ୍ରାଇମ ସମୟ, ସର୍ବଶ୍ରେଷ୍ଠ ସମୟ, ଯୌବନରେ ଉଦ୍ଦୀପ୍ତ ହେଉଥିବା ସମୟ, ପ୍ରଭୁପ୍ରାପ୍ତିର ସମୟ ସବୁ ତ ପିନ୍ଧି ଦେଇଦେଲି, ସୁଇସାଇଡ଼ କରିବି। ଅଗ୍ନିଜାଳି ଯେତେବେଳେ ଆତ୍ମାହୁତି ଦେବାକୁ ଯାଉଥିଲେ, ନଜାଣିଆ ଲୋକ ଆମ ଭିତରେ ଫ୍ୟାନରେ ଝୁଲିବ, ବିଷ ଖାଇଦେବ, ରେଳଗାଡ଼ିରେ ଶୋଇପଡ଼ିବ। ଜାଣିଆ ଲୋକ ନିଜର ଭୁଲ ନଥାଇ ସଂସାରରୁ କ୍ରୋଧର ବଶବର୍ତ୍ତୀ ହୋଇ ମରୁଥିବା ଲୋକ ଅଗ୍ନି ନ୍ୟାସ କରିବ। ବୈଦିକ ତା'ର ଧାରା ବାଟ ଦେଇଯିବ, ସେ ପରମ୍ପରା ବା ଧାରା ଦେଇଯିବ। ର ର ର ର ମା ଆସି କହିଲେ, ତମେ କିଏ? ତମେ ଝମ୍ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଝମ୍ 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 ଅଞ୍ଜନା ଭମ୍ ଜବଗିରି ବପୁଷା କୁଳା ନୀଳା ବରାଢ଼ିଆ ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେ ଡସବଦନା ପା ତୁମାମ ଠାକୁରାଣୀ। ତମେ କିଏ? ନା ଠାକୁରାଣୀ କିଏ? ନା ଗାୟତ୍ରୀ ଶକ୍ତି ସ୍ୱରୂପା। 24 ବର୍ଷ ପଳେଇଗଲା, ତା ଦେଖିବା ପାଇଁ ଚାହୁଁଥିଲି। ତୁ ତୋରି ନା ମା, ତୁ ହେଉଛୁ ମା, ଇଏ ହେଉଛୁ ମା, ତୋର କୃପା, ତୋର ଦୟା, ତୋର ମମତା, ଏଇ ହେ ହାସ୍ୟମୟୀ, ହେ ଲାସ୍ୟମୟୀ, ମମତାମୟୀ, ମୋହମୟୀ, ଜନୋଦୟକାରୀ, ଇଏ ତୋର କୃପା। ନା ମୋର ଭୁଲ ନାହିଁ, ନା ଆଉ କ'ଣ କାହାର ଭୁଲ ଅଛି? ପ୍ରାୟୋପବେଶନ ପୂର୍ବକ ଖାଇବା ପିଇବା ଭୁଲି ତୋର ମନ୍ତ୍ର ଜପ କଲି, ଫଳ ହେଉଛି ଏଇଆ। ନା ତୋତେ କାହିଁକି ଦେଖା ହେଲିନି, କାହିଁକି ଦେଖା ହେଲିନି, ପଛଆଡ଼ିକି ଚାହାଁ। ଇଏ କ୍ରୋଧ ଜର୍ଜରିତ ହିଁ ମରିବାକୁ ଯାଉଥିଲେ, କହିଲେ ପଛକୁ ଚାହାଁ। ପଛକୁ ଚାହିଁଲା ବେଳକୁ 24ଟା ପର୍ବତ ଜଳୁଛି, 24 ଜାଗାରେ ନିଆଁ ଜଳୁଛି। ଇଏ କ'ଣ? ନା ପର୍ବତ। କି ପର୍ବତ? ନା ତୋ ପାପର ପର୍ବତ। ୟା ପୂର୍ବରୁ ଯେତେ ଜନ୍ମ ନେଇଛୁ, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍ ଭଜ ଗୋବିନ୍ଦ, ଯେତେ ଆସିଛୁ ଯାଇଛୁ, ତା ଭିତରୁ ସାର 24ଟା 24ଟା ପର୍ବତ ଭଳିଆ ତୋର ସମସ୍ତ ପାପତକ ଖାଳି ତ ହେଲା ପରେ ସିନା ମୁଁ ତୋତେ ଦେଖାହେବି। ତୋ ପାପକୁ ଜାଳିଲି, ଆସୁଛି ତୋ ପାଖକୁ, ବିଳମ୍ବ ହେଲା, ମୋର ଭୁଲ ନୁହଁ ତୋର ଭୁଲ। ଏ ଜନ୍ମରେ ଏତିକି ସ୍ୱୀକୃତ ନାହିଁ, ତୋର ପୁଣ୍ୟ ଡିପୋଜିଟ୍ ହେଇନି ବାପା ମୋତେ ପାଇବା ପାଇଁ, ତାପରେ ଦରକାର ନା, ସମୟ ଦରକାର, ଅପେକ୍ଷା କରିବା ଦରକାର। ଦେଖ, ମାଆଙ୍କୁ ଦର୍ଶନ କଲେ, କହିଲେ ମୋର କିଛି ଦରକାର ନାହିଁ, ତୋ ଦର୍ଶନ ପାଇଗଲି ମା। ବେଳେ ବେଳେ ଇଚ୍ଛା ପୂରଣ ହେଲାନି, ଜନ୍ମ ହେଲା କ୍ରୋଧ, ବୁଝିଲେ ନା।
ଇଚ୍ଛା ପୂରଣ ହୋଇଗଲା, ଯାହା ମାଗୁଛନ୍ତି ଆପଣ ପାଇଗଲେ, ମା' ଦର୍ଶନ କରିଦେଲା, ଦର୍ଶନ ଦେଇଦେଲା ପରେ ଆସିବ ଲୋଭ। ଯଦି ଏତିକିରେ ଏତିକି ମାତ୍ର ମୋତେ ମା' ମିଳିଗଲା, ୟାପରଟା କ'ଣ ମୋତେ ମିଳନ୍ତାନି, ୟାପରଟା କ'ଣ ମୋତେ ମିଳନ୍ତାନି, ୟାପରଟା ତେଣୁ ଜନନୀ ହେଉଛନ୍ତି ଇଚ୍ଛା ବା କାମନା, ଦୁଃଖ ନାଶ ହେବ। ତେଣୁ କାମନାକୁ କାଟ, କାମନାକୁ କାଟ। ଆଜିକାଲି ଇଚ୍ଛା ଲୋକ କହୁନାହାନ୍ତି, ଆଜିକାଲି ଲୋକ ଇଚ୍ଛା କହୁନାହାନ୍ତି, କ୍ରୋଧ କହୁନାହାନ୍ତି, ଲୋଭ କହୁନାହାନ୍ତି, ମୋ ଟେନସନ୍, ମୋର ସବୁଥିରେ ଟେନସନ୍। କ'ଣ ମୋଟା ଇସୁ ତୋ କ'ଣ ଟେନସନ୍, ବାପ ଘରକୁ ଆସିଲେ ପୁଅ ତୋର କ'ଣ ହେଇଛି କାହିଁ ବସୁଛୁ, ନା ଟେନସନ୍। ଝିଅ ପାଖରେ ତୁ କାହିଁ ପଢ଼ୁଛୁ ଏମିତି ମୁହଁଟା କାହିଁ ବସୁଛୁ, କାହିଁ ତୁ ହସୁନୁ, କ'ଣ କର, ନା ଟେନସନ୍। ଆପଣ ପଚାରିଲେ ଟେନସନ୍ କେଉଁଠୁ ଜନ୍ମ, ଇଣ୍ଟେନସନ୍ରୁ। ଆଗେ ଇଣ୍ଟେନସନ୍କୁ କାଟ, ତୋ ଟେନସନ୍ ପୂର୍ବରୁ ଇନ୍ ଲାଗିଯାଇଛି, ଫସିଯାଇଛୁ, ତୋ ଇଣ୍ଟେନସନ୍କୁ କାଟେ, ତୋ ଟେନସନ୍ କଟିଯିବ। ଛଅଟା କପବର୍ଗ ଭିତରେ, ରିପୁ ଭିତରେ ସବୁଠୁ ପାୱାରଫୁଲ୍ ହେଉଛି କ୍ରୋଧ। କ୍ରୋଧର ଶରୀରଟା ହେଉଛି ନିଆଁ, ଯେଉଁଠି ପଶିବା ଆଗ ନିଆଁଟା ଜଳିବ, ନିଆଁ ଜାଳିବ ସେ, ତାପରେ କ'ଣ ହଉ କି ନ ହଉ ଆଜ୍ଞା, ସେ ନିଆଁଟାକୁ ଜାଳିଦେବ କ୍ରୋଧ। ତେଣୁ ସବୁ କର, କ୍ରୋଧକୁ କଲାବେଳେ ତାକୁ ହୁସିଆର ଜଗନ୍ତୁ, ନଷ୍ଟ କରିଦେବ। କ୍ରୋଧ ଯେତେବେଳେ ଆସେ ନା, ମୁଁ ସବୁ ସଭାରେ ଆଗରୁ କହେ, ଏବେ ବି କହୁଛି, କ୍ରୋଧ କରନ୍ତୁ ଆପଣ, କ୍ରୋଧ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ କ୍ରୋଧ କଲାବେଳେ ଆପଣ ପାଞ୍ଚଟା ସମୟରେ କ୍ରୋଧ କରିବେନି। କେଉଁ କେଉଁ ସମୟରେ, ସକାଳୁ ଉଠିଲା ବେଳେ କ୍ରୋଧ କରିବେନି, ରାଗିବେନି, ଯଦି ରାଗିଗଲେ ଟୋଟାଲ ଦିନଟାକୁ ନଷ୍ଟ ହୋଇଯିବ, ସେ ଟେନ୍ସ ରହିଲା ବୁଝିଲେ ନା। ସକାଳୁ ଉଠିଲା ବେଳେ କ୍ରୋଧ କରିବେ, ରାତିରେ ଶୋଇବାକୁ ଗଲାବେଳେ, ଘରେ ଫ୍ୟାମିଲିରେ ପରିବାରରେ କ୍ରୋଧ କରିବେନି। ଯଦି କ୍ରୋଧ କଲେ, ମୋ କଥା ମନେ ରଖନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁ, ଆପଣଙ୍କର ପୁଅଟିଏ କିମ୍ବା ଗୋଟେ ଭାଇଟିଏ କିମ୍ବା ଭାଇଟିଏ ବା ଅତି ବନ୍ଧୁଟିଏ, ମନେ ରଖନ୍ତୁ ଏ କଥା, ଉଠିଲା ବେଳେ କରିବେନି କ୍ରୋଧ, ଶୋଇବାକୁ ଗଲାବେଳେ କ୍ରୋଧ କରିବେନି, ରାତିରେ ଶୋଇବାଟା ନଷ୍ଟ ହୋଇଯିବ। କ୍ରୋଧର ଏମିତି ପଶିବା ଭିତରେ ସବୁ ଶିରା ପ୍ରଶିରା ସ୍ନାୟୁ ସବୁ ଏମିତି ତେଜାନ୍ୱିତ ତେଜାନ୍ୱିତ କରିଦେବ, ଭଲ ତୁମେ ସ୍ୱପ୍ନ ଆସିବନି, ନିଦ ଆସିବନି, ଖାଇଯିବ ନିଦକୁ, ସେ ଶୋଇବାକୁ ଗଲାବେଳେ କରିବେନି, ଦୁଇ ଗଲା ଖାଇଲା ବେଳେ କ୍ରୋଧ କରିବେନି, ଖାଦ୍ୟଟା ଖରାପ ହେଇଯିବ, ବିଷ ହେଇଯିବ, ଖାଇଲା ବେଳେ କ୍ରୋଧ କରିବେ, ଖାଦ୍ୟରେ ବିଷ ହେଇଯିବ। ଘରୁ ବାହାରିଲା ବେଳେ କୁଆଡ଼େ କ୍ରୋଧ କରିବେନି, ଯାତ୍ରାଟା ନଷ୍ଟ ହୋଇଯିବ, ସଫଳ ତ ହେବନି, ଯାତ୍ରା ନଷ୍ଟ ହୋଇଯିବ। ଆଜିକାଲି କ୍ରୋଧ କରିକିରି ଘରୁ ବାହାରିଲା ବେଳେ ବହୁତ ଦୁର୍ଘଟଣାମାନ ଘଟୁଛି ଆଜ୍ଞା, ବହୁତ ଦୁର୍ଘଟଣା, ଆକ୍ସିଡ଼େଣ୍ଟ ହେବାର ସମ୍ଭାବନା, ମୁଣ୍ଡ କାମ କରିବନି, ବ୍ରେନ୍ କାମ କରିବନି, କିଛି ପ୍ରେସର ବଢ଼ିଯିବ, ତୁମ ଭିତରେ ଥିବା ପବନ ଏତେ ଜୋର ବଢ଼ିବ, ରକ୍ତଚାପ ଏତେ ଜୋର ବଢ଼ିଯିବ, କ'ଣ ଠିକ ଠିକ ନାହିଁ। ତେଣୁ ଘରୁ ବାହାରିଲା ବେଳେ କି ଘରକୁ ଆସିଲା ବେଳେ କ୍ରୋଧ କରିବେନି, କାହା ଉପରେ ରାଗିକିରି ଆସି ଘର ଭିତରେ ସମସ୍ତଙ୍କର ସୁଜୁତ ହେବ, ସରିଗଲା, କ୍ରୋଧ କମ୍ ନୁହଁ ଆଜ୍ଞା। କ୍ରୋଧକୁ ପାଞ୍ଚଟା ହେଲା କ'ଣ ଜାଣିଲେ ନା, ଶୋଇକିରି ଉଠିଲା ବେଳେ, ଶୋଇବା ଗଲାବେଳେ, ଖାଇଲା ବେଳେ, ଆଉ ଘରୁ ବାହାରିଲା ବେଳେ, ଘରେ ପଶିଲା ବେଳେ କ୍ରୋଧ। କ୍ରୋଧକୁ ମାରିବେ କେଉଁଥିରେ, କ୍ରୋଧ କାହାକୁ ଦେଖିଲେ ଚୁପ୍ ରହିଯାଏ, କଂସ ପ୍ରବଳ ପ୍ରତାପୀ, ଯେ ଜରାସନ୍ଧ ଝିଅକୁ ବାହା ହୋଇଥିଲା, ଜରାସନ୍ଧ ଝିଅକୁ ବାହା ହୋଇଥିଲା କଂସ, ସେ ଦୁଇ ଜଣଙ୍କୁ ଦେଖିଲେ ଚୁପ୍ ରହିଯାଏ, ତା ସ୍ତ୍ରୀକି, ଗୋଟାକ ନା ଅସ୍ଥି ଆଉ ଗୋଟାକ ନା ପ୍ରାପ୍ତି, ଦେଖିଲେ ଚୁପ୍ ରହିଯାଏ। ଯେଡ଼େ ବୋଲି ସେଡ଼େ ବଳବନ୍ତ ଲୋକ ହୋଇଥାଉ, ବିଧାତା ମଣି ନାରୀକୁ ଏମିତି ତିଆରି କରିଛି, ସଂସାରକୁ ଛାଡ଼ିଛି, ବଳବନ୍ତ ପ୍ରଭାବବନ୍ତ ପୁରୁଷ, ଅତ୍ୟନ୍ତ କ୍ରୋଧୀ ପୁରୁଷକୁ ନମନୀୟ କରିଦେବା ପାଇଁ ନାରୀ ପାଖରେ ପାୱାର ଅଛି, ଶକ୍ତି ସ୍ୱରୂପିଣୀ, ସେ ତା ଆଖିରେ, ତା କଥାରେ, ତାର ହସରେ ଏମିତି ପାୱାର ଭରିଦେଇଛନ୍ତି, ଚୁପ୍ ରହିଯିବ, ଚୁପ୍ ରହିଯିବ। ତେଣୁ କ୍ରୋଧକୁ ଶାନ୍ତ କରିବା ପାଇଁ, କ୍ରୋଧ କ୍ରୋଧୀ ଲୋକ ଚୁପ୍ ରହିବା ପାଇଁ ତା ପାଖରେ ଗୋଟେ ନାରୀ ଅଛି, ସେଇ ନାରୀକୁ ଦେଖିଲେ ସେ ଚୁପ୍ ରହିଯାଏ, ତାର ହେଉଛି ଶାନ୍ତି। ଶାନ୍ତି ଯିଏ ଜେଡ଼େ ଜୋରରେ ଲାଗିଥାଉ, ଯଦି ଆପଣ ଚୁପ୍ ରହିଯିବେ, ଯିଏ ଜେଡ଼େ ଜୋର ଲାଗିଥାଉ, ଯଦି ଆପଣ ଚୁପ୍ ରହିଗଲେ, ଦେଖିବେ
ଗଣ୍ଡଗୋଳ ହେବନି, ପାଟିତୁଣ୍ଡ ହେବନି। ତେଣୁ ଶିବଙ୍କୁ ପଚରା ଗଲା ରାଗ କମେଇବି କେମିତି, ନା ବେଟର ଟୁ କିପ୍ ସାଇଲେନ୍ସ। ଶିବଙ୍କୁ ପଚରା ଗଲା ହୟ ଶିବ, ନା ଆଜ୍ଞା, ନା ମୋର ରାଗଟା କେମିତି କଟିବ, ନା ଚୁପ୍ ରହିଯା, ନା କାହିଁକି ତୁମେ କଥା କହିଲ, ନା ମୋ ଘରେ ମୁଁ ଚୁପ୍ ରହୁଛି। ଆପଣ କହିଲେ ଶିବ ପାର୍ବତୀ ଭିତରେ ରାଗ ଦି କିଏ ଶିବ ନା ମୋ ପ୍ରଭୁ ଏଡ଼େ ନୁହଁ, ରାଗୁଥିଲେ। ଯେଉଁଦିନ ପ୍ରଚଣ୍ଡ କ୍ରୋଧି ଶିବ ସବୁ ଦେବତାଙ୍କର ପ୍ରରୋଚନାରେ ପଡ଼ି, ପ୍ରବଞ୍ଚନାରେ ପଡ଼ି, ଛଳନାରେ ପଡ଼ି ବିଷଭକ୍ଷଣ କଲେ, ବିଷ ରହିଲା ଗଳାରେ, ଭିତରକୁ ଛାଡ଼ିଲେ ମରିବେ, ବାହାରକୁ ଛାଡ଼ିଲେ ଯିଏ ଖାଇବ ମରିବ, ଗଳାରେ ରହିଲା ବିଷ, ଚିତ୍କାର କଲେ ହା ହା ହୁ ହୁ କୃତ୍ୱା ଦେବ ପପାତ ଧରଡ଼ି ତଳେ, ପଡ଼ିକିରି ମରିବି କ'ଣ କରିବି କ'ଣ କରିବି, କେହି ନାହିଁ ମୋତେ ଔଷଧ ଦେବା ପାଇଁ, ଗଳାରେ ବିଷ, କାଳକୁଟ ବିଷ, ମରିବି ମରିବି ଚିତ୍କାର କରୁଛନ୍ତି। ସେଥିରେ ନାରଦ କଲେ ରାମ ନାମ ନିଅ, ବିଷ ଥିଲା ରାମ ନାମକୁ ନେଇଗଲେ, ବିଷ ସହିତ ରାମ ମିଶିଗଲା, ବିଶ୍ରାମ ନେଇଗଲେ, ଗଲା କ୍ରୋଧ ଶେଷ। ଶିବ ରାଗନ୍ତିନି କେତେବେଳେ, ଆରେ ଦେଖିଲେ ସିନା କ୍ରୋଧଟା ବାସ୍ତବିକ ପଶିବାକୁ ବାଟେ, କାନ ପାଟି ଆଖି ଏ ତିନିଟା ଭିତରେ ଆଖି ଆଡ଼େ ବେଶୀ ପଶିଯିବ କ୍ରୋଧଟା, ତେଣୁ ପଶିଲା ବେଳେ ପାଟିରେ ଆଖିଟା ବନ୍ଦ କରିଦେଲେ, ତେଣୁ ଅର୍ଦ୍ଧନିମିଳିତ ଚକ୍ଷୁ ଭଗବାନ ଶଙ୍କର, ରାଗନ୍ତି ମା, ପାର୍ବତୀ ମହାରାଣୀ, ସତୀ ମହାରାଣୀ ରାଗିବେ, ଯେତେବେଳେ ରାଗିବେ ନା ସେତେବେଳେ ଶିବ ଚୁପ୍ ରହିଯାଆନ୍ତି। ଗୋଟେ ପୁରୁଷ ଗୋଟେ ନାରୀ ଭିତରେ, ନାରୀ ତ ରାଗନ୍ତି ନାହିଁ, ରାଗିଲେ କାହାକୁ ଛାଡ଼ନ୍ତି ନାହିଁ, ରାଗିଲେ ଛାଡ଼ନ୍ତି ନାହିଁ। ଆଉ ରାଗଟା ହେଉଛି ତାଙ୍କର କେମିତି ଆଜ୍ଞା, ମୁଁ ସବୁ ଜାଗାରେ କହେ, ବିଧାତା ନାରୀ ତିଆରି କଲାବେଳେ ସାତ ଦିନ କାନ୍ଦିଛନ୍ତି ଯେ, ମଜାରେ କହେ, ସାତ ଦିନ କାନ୍ଦିଛନ୍ତି। ପୁରୁଷ ତିଆରି ଦେଲେ, ଗଛ ବୃଛ ତିଆରି କରିଦେଲେ, ନଈନାଳ ତିଆରି କରିଦେଲେ, ଜଳଚର ପ୍ରାଣୀ, ଥଳଚର ପ୍ରାଣୀ, ନଭଚର ପ୍ରାଣୀ ସବୁଠି କରିଦେଲେ, ପରିବାରର ଚାବିଟା କୋଲପଟା ରହିଲା, ଚାବିଟା କାହା ହାତରେ ରହିବ, ନା ସେ ନାରୀ କେମିତି ତିଆରି କରିବି, କେଉଁ ଇନଗ୍ରେଡିଏଣ୍ଟସ ଦରକାର ତା ଭିତରେ, ପକେଇବ ଉଠେଇବ, ସେ ନାରୀ ହେଉଛି ଚାବି, ଚାବିର ମୂଲ୍ୟ ହେଉଛି ଏପଟୁ ଖୋଲିଲେ ବନ୍ଦ ହେବ, ଏପଟୁ ଲଗେଇଲେ ଖୋଲିବ, ସେପଟୁ ଲଗେଇଲେ ବନ୍ଦ ହେବ, ବନ୍ଦ ହେବା ଖୋଲିବା ଘରର ଚାବିକାଟି ନାରୀ କେମିତି, ସାତ ଦିନ କାଟିଛନ୍ତି ଆଜ୍ଞା, ନାରୀ କମ୍ ନୁହଁ, ମୋ ମାଆ ମାନେ କମ୍ ନୁହନ୍ତି ଆଜ୍ଞା, ଘରକୁ ପକେଇବେ ଉଠେଇବେ ଠିକ୍ କରିବେ। ଅତଏବ ତେଣୁ କ'ଣ କଲେ ଶିବ, କଲେ ଚୁପ୍ ରହିଯିବା, ଶିବ ଯାଇଥିଲେ ସତୀ ଯାଇଥିଲେ, ଅଗସ୍ତ୍ୟମୁନିଙ୍କ ଠାରୁ ରାମ କଥା ଶୁଣିଲେ, ଶୁଣୁ ଶୁଣୁ ସତୀଙ୍କର ଅବିଶ୍ୱାସ ଆସିଲା। ପୁରୁଷ ନାରୀ ଭିତରେ ବିଶ୍ୱାସ ଆଉ ଅବିଶ୍ୱାସ ଯଦି ହେବ, ତାହେଲେ ଅବିଶ୍ୱାସ ପୁରୁଷର ହେବା କଥା ବେଶୀ ଅବିଶ୍ୱାସ ନାରୀର, ଇଏ ଅବିଶ୍ୱାସ କଲେ ବଡ଼ ବଡ଼ ପଣ୍ଡିତଙ୍କର ଝିଅ, ଦକ୍ଷର ଯାହାର ଝିଅ ଅବିଶ୍ୱାସ କଲେ, ସ୍ୱାମୀକି ମାନିଲେନି, ସେଠୁ ଚୁପ୍ ହେଇ ଆସିଲେ, ସ୍ୱାମୀଙ୍କ ଆଗରେ ମିଛ କହିଲେ, ଶିବ କହିଲେ ଏଭଳିଆ ନାରୀ ମୁଁ କେତେବେଳେ କାମନା କରିନଥିଲି, ୟା ଆଗରେ କ'ଣ ହେବା ଦରକାର, ନା ବେଟର ଟୁ କିପ୍ ସାଇଲେନ୍ସ, କ୍ରୋଧ ଆସୁଥିଲା ରହିଗଲେ ଚୁପ୍ ହେଇକିରି, 87,000 ବର୍ଷ ରହିଗଲେ, 87,000 ବର୍ଷ। ତେଣୁ ନାରୀର କ୍ରୋଧକୁ ପ୍ରଶମନ କରିବାକୁ ହେଲେ ଚୁପ୍ ରହିଯାଉଛୁ ଆପଣ, ସେ ଏମିତି ଗୋଟେ ସଫ୍ଟୱେୟାର ଆଜ୍ଞା, ହାର୍ଡ଼ୱେୟାର ନୁହଁ, ଏମିତି ଗୋଟେ ସଫ୍ଟୱେୟାର ତିଆରି, ସେ ଏ ସାତ ଦିନ ପାଞ୍ଚ ଦିନ ହେଇଗଲା ପରେ ଅମୁକ ବାପା କାହିଁ କଥା କହୁନାହାନ୍ତି, ମୁଣ୍ଡ ଖାଟି କାଟିକିରି ମରିବେ ଆଜ୍ଞା। ଏଇଠି ମୋର ଗୋଟେ ପ୍ରଶ୍ନ ଆସିଲା ଆଜ୍ଞା, ବେଟର ଟୁ କିପ୍ ସାଇଲେନ୍ସ ଯୋଉ ଆପଣ କହିଲେ, କିନ୍ତୁ ଏଇଟା ଏତେ ସହଜ ନୁହେଁ ନା, ଏତେ ସହଜ ନୁହେଁ ନା, ତେଣୁ କେମିତି ଗୋଟେ ଲୋକ ବେଟର ଟୁ ସାଇଲେନ୍ସଟା ଫଲୋ କରିବ, ମାନେ ପାଳନ କରିବ ଅନ୍ୟ ଆଗରେ କହିବା ପାଇଁ, କେମିତି ଜଣେ ରାଗୁଛି ବା ମୋ ଭିତରେ ଗୋଟେ କ୍ରୋଧ ମାନେ ଜନ୍ମୁଛି, ମୁଁ କେମିତି ତାକୁ ସାଙ୍ଗେ ସାଙ୍ଗେ ଚୁପ୍ ହେଇ ରହିପାରିବି, ମୋ ମନ ତ ଅଟୋମେଟିକ୍ ଇଚ୍ଛା ହେବ କି ଗାଳି ଦେବା ପାଇଁ, ଇଚ୍ଛା ହେବ ଇଚ୍ଛା ହେବ, କିନ୍ତୁ ନିଜକୁ କେମିତି ମୁଁ ଚୁପ୍ ରଖିପାରିବି, ମୁଁ ତ ମନ ଭିତରେ ତ ରାଗଟା ରହିଲା, ଉପରେ ମୁଁ ଯେତେ ବି ମାନେ ବ୍ୟବହାରରେ ମୁଁ ଯେତେ ଶାନ୍ତ ରହିଲେ ବି ଅନ୍ତର ଭିତରେ ତ ସେ ରାଗଟା ରହିବ, ଯାହାଦ୍ୱାରା ମୋର ପୁଣି ରୋଗ ବାହାରିବ, ବିପି ବାହାରିବ, ଡାଇବେଟିସ୍ ବାହାରିବ, ସବୁ ପ୍ରକାର ରୋଗ ନିଶ୍ଚିତ ଧରିବ, ତେଣୁ କିପରି ଭାବରେ ଆମେ ମନକୁ ଶାନ୍ତ ରଖିପାରିବା ସେହି ସମୟରେ? ତାର ପ୍ରଥମ କାରଣ ହେଉଛି, କ୍ରୋଧ ଯେତେବେଳେ ଆସିବ, ଆପଣ ମାଆ ମାନଙ୍କୁ କହୁଛି, କ୍ରୋଧ ଯେତେବେଳେ ଆସିବ ନଖକୁ ଚାହିଁବେ, ପାଦ ନଖକୁ, ଆଚ୍ଛା, ମାଟିକି ଚାହିଁବେ, ସହନ ଶକ୍ତି ଯେଉଁଠି ଅଛି ଭୂମାତା ଭୂମା ତାକୁ ଚାହିଁବେ, ନହେଲେ ଆଖି ବୁଝିଦେବେ, ଧ୍ୟାନ କରିବେ, ନଚେତ ଆପଣଙ୍କର ଯେ ଇଷ୍ଟ ତାଙ୍କୁ ସଦାବେଳେ ପ୍ରାର୍ଥନା କରୁଥିବେ, ପ୍ରଭୁ ପ୍ରଭୁ ମୋର କିଛି ଦରକାର ନାହିଁ, ମୋ ଭିତରେ କ୍ରୋଧ ଦିଅନ୍ତୁ ନାହିଁ, ଅସୁର କ୍ରୋଧରୂପକ ଅସୁର ମୋ ଭିତରେ ଯେମିତି ନ ରହନ୍ତୁ, ପ୍ରାର୍ଥନା ପ୍ରାର୍ଥନା ସତ୍ସଙ୍ଗ ସବୁଠୁ ବଡ଼ ଅସ୍ତ୍ର, ଶିକ୍ଷା ଆପଣ
बेटर टू कीप साइलेंस पाई आपण आकु प्रैक्टिस करिवे कीप इट इन प्रैक्टिस चुप रही मौन शिक्षा करिवे चुप रही कथा कह बंद करदे पुरुषटे नारी नारी पुरुष उभयू किणाकिणी करिया को हेले चुप रही जातु आज्ञा देवता मानू पूजा करुचे शिखुचे कौन कलीजुगरे जिते देवता चुप मनुष्य तत्ते पार्टी दि जा सबु अंग दीटा दीटा पार्टी गोटे कथा कहू अन्न तुलन में कम चुप रह बी ए गुड लिसनर भल शुणिया लोकटे हुओ कथा कह लोकटे हुओ ना तुम मन कही भले ही आज्ञा क्रोध कमीजा आपे आपे कमीज क्रोधर परिमाणटा आपे आपे कमीज ऑफिस रु फेरिले स्वामी फेरिले दि तीन दिन है कथबार्ता ना माँ मैंने रागिले तो कम कथा नुह आगे रागिले रोषेटा बंद करदे रोषे बंद कर शोबे जदि यमी स्वामी चली जाऊ शोला दिदिन है कौन करेंगे ना आठटा चिकित्स सजाइबे कड़े जाऊ कड़े बाहर ना बाप घर को जा कहीं आ रही आउ रही ये सब तरीका था बाण मारती जो लोग उपयुक्त लोक हाउ जाओ तुम चल तुम चल मुझे मो शुर घर जी तुम तुम बाप घर को जीव कौन असुविधा किसी ना रही माँ मैंने जेटी जो रागती सेठ जो कमी जाती रागटा एत सुंदर राग माँ लक्ष्मी रागिले कलीटा कौट सृष्टि हुए क्रोधर क्रोधर झी तार क्रोधर झी कली तेणु सृष्टि कौटू क्रोधर कली सृष्टि भगवान देकर गले आचरण खाया दे न कलम शाग देकर गले स्त्री की नहींकर गलनी नगले ना भौणी की नहींकर गल भौणीटा सुभद्रा गला मु कहीं जीवन रागी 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 आसे दुआर बंद करदे बड़ लोक घर कड़े बाड़िया बाड़ी हे तेणु कौन कले भगवान जानी उपयुक्त स्वामी ता स्त्री भावटा को जानी ना कह रही भारी नुआ लुगा भल लगे जो माँ मैंने नुआ लुगा प्रिय तेनाली भारी जानव लक्ष्मीवंशी से रसगोला मीठा ने नुआ लुआ ने कबाट मुदघाट सिंधु कन्या के समर्पयामी सुविचित्र मम्बर सिंधु सिंधु कन्या द्वार खोल ये कले द्वार खोली पारे जहाँ गाड़ी देवा कथा दे लक्ष्मीनारायण कलीर आप शुणी जहाँ गाड़ी देवा कथा कही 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 कह ठीक अच्छे दुआर न खोल ना बर्षा तो मुझे तीतुची या को लेकर जाऊँ घर को कह यार ठीक ना रे बापा चरित्र ठीक ना जानते ना लक्ष्मी जानते जहाँ घर को जीता एक मान अपूर्व सुंदर लावण्यमय पुरुष रसरास रसिकेन्द्र बहुत या जी देखिए सी भली जीव आरे खोल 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 दुआर खोल गला रागे जेडी जोर खोल से जोर बहु समय रे आमे माने क्रोध करी था गोटे कर्म हासिल करने आमे शांत भाव में चेष्टा करूँ से कर्मटा हो पारे जिते बड़े आम बाध्य क्रोध वशत हो कर्मटा करने को चेष्टा कर कर्मटा हो भी जाए तेनाली कौन करवा उचित अभिनय क्रोधर जोड़े रूप गोटे ओरिजिनाल गोटे डुप्लिकेट रूप क्रोधर गोटे रूप अच्छे जो लोकटा घर भितर भारी शांतकांत अरविंद त्रिवेदी रावण रावण रूप नौला आम तुमको पूरी की डाकिलु आज्ञा पूरी से आम संवर्धना देलु जो संवर्धना दिगला अरविंद त्रिवेदी जो देलु से आनंद गदगद कथ कौता मुझे सब ठिया होता है से मैंने अडियस मत ये लोक रावण हो पाए जो रावण कौन से देखा जाऊनि कौन से शेष कहले कह गोटे अभिनय था क्रोधर अभिनयटा तेणु क्रोध जो अभिनय कर क्रोध जो अभिनय कर यह काम करल क्रोध जो पशिजना तेणु से सामयिक भाव जो क्रोधटा नकली क्रोध सामयिक भाव में बेले बेले आस अभिनय कह अभिनय कह अभिनय करी आपतले शुणवे जो बड़ बड़ मान कलाकार मान घर कलह ना पटितन ना सामान्य कथा कौन टेपट सेपट हो कम थी क्रोध न कहीं क्रोध हूँ मनुष्य शरीर भितर थी तीन टा गुण हूँ सात्विक राजसिक तामसिक ये हूँ रजगुण ये हूँ रजगुण काम एस क्रोध एस रजगुण समुद्भव क्रोध जहा प्रति प्रकाश कर प्रथम क्रोध हूँ जहा प्रति प्रकाश कर क्रोधी लोकर किसी क्षति हेनि कि क्रोध करिया लोकर किसी क्षति हेनि से हूँ सात्विक क्रोध क्रोध अन्य प्रति प्रकाश कल जे क्रोधी तार क्षति हम तुम किसी हमने राजसिक क्रोध अच्छा क्रोध अन्य प्रति प्रकाश कल तुमर तुम्हें ध्वंस हम सी विध्वंस हम तामसिक क्रोध दियासिलते अंधार पलि
ଘରେ ଅଗ୍ନି ସଂଯୋଗ ଦରକାର, କ୍ୟାଣ୍ଡେଲ ଅଛି, କେଉଁଥିରେ କ'ଣ ଦିଆସିଲି ଜାଳିବେ ଆପଣ, ବା ବତୀ ଆପଣ ଜାଳିବେ, ଲାଇଟର ଜାଳିବେ, ଲାଇଟର ଜାଳି ଆଗ ଜଳିବ ଲାଇଟର, ତାପରେ ଜାଳିବ କ୍ୟାଣ୍ଡେଲକୁ, ନିଜେ ଜଳିଲେ ତାକୁ ଜାଳିଲ ନା ନାହିଁ, ତମେ ଯାହା ସେ ସିଆ ହେଲ ନା ନାହିଁ, ସେ କେଉଁ ଜଳିଗଲା ତେବେ କେଉଁ ନ ଜଳିଲ, ଉଭୟଙ୍କର ତ ନାଶ ଯିବ, ତାମସିକ କ୍ରୋଧ। କିନ୍ତୁ ଯେଉଁମାନେ ବହୁତ କପଟ ଲୋକ ସେମାନେ ନିଜେ ରାଗନ୍ତିନି କିନ୍ତୁ ଅନ୍ୟମାନଙ୍କୁ ରୋଗେଇ ଦିଅନ୍ତି। ସିଏ ଆଉ ଗୋଟେ କଥା, ତାର ଈର୍ଷା, ଆମେ ପଛକୁ ଯିବା, ମତ୍ସର୍ଯ୍ୟ ଆଜ୍ଞା, ତାର ହେଉଛି ମତ୍ସର୍ଯ୍ୟ, ସିଏ କ୍ରୋଧର ବହୁ ପ୍ରକାର ବ୍ରାଞ୍ଚେସ୍ ଅଛି ନା ଆଜ୍ଞା, ତାର ବଂଶ ଭିତରେ ବହୁତ ବ୍ରାଞ୍ଚେସ୍ ଅଛି କ୍ରୋଧ, ଇଏର ନାଁ ହେଉଛି କ୍ରୋଧ। ତେଣୁ ଯେଉଁ କ୍ରୋଧ କର, ଯେଉଁ କ୍ରୋଧ କରିବା ଦ୍ୱାରା ନା ତୁମର କ୍ଷତି ହେଉଥିବ ନା ତାପରେ ସେ ଲୋକର କ୍ଷତି ହେଉଥିବ, ବର ଉପକାର ହେଉଥିବ, ବର ଉପକାର ହେଉଥିବ, ସେ କ୍ରୋଧ କରିବା ଦରକାର, ସେ କ୍ରୋଧ କରିବା ଦରକାର। ଏଇଟା ହେଉଛି ଦୈବୀ କ୍ରୋଧ, ଦୈବୀ କ୍ରୋଧ, ଯେଉଁଦ୍ୱାରା ଯେଉଁ କ୍ରୋଧ କଲେ ଧମକେଇ ଦେଇଥିବ, ଯେତେ ଅଛନ୍ତି ପ୍ରାଣୀ ଏ ଜୀବମଣ୍ଡଳ ଭିତରେ ଭଗବାନ କ୍ରୋଧ କାହାକୁ ବେଶୀ ଦେଇଛନ୍ତି କହିଲେ? କ୍ରୋଧ ଇର୍ଷା ହେଉଛି ସାପ, କ୍ରୋଧ ସେଇ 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 ସାପ, ସାପ ନା ଇର୍ଷାର କ୍ରୋଧ ସାପ, ସର୍ପ, ସର୍ପ କୂଳରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କି ମୋତେ, ଭାରି କ୍ରୋଧୀ ଇର୍ଷା ନା। କିନ୍ତୁ ଯିଏ କ୍ରୋଧୀ ଲୋକ ସେ ବୀର ନୁହଁ, ସେ ଭୟାଳୁ, ଭୟାଳୁ, ଆଉ ପୃଥିବୀରେ ସବୁଠାରୁ ଜୀବମଣ୍ଡଳରେ ସବୁଠାରୁ ଭୟାଳୁ ହେଉଛି ସାପ, ସବୁଠୁ ଭୟାଳୁ ସାପ, ଗାତରେ ଥିବ ମାରିଦେବ, ତମେ ତାକୁ କ'ଣ ଆଘାତ କଲେ ତୁମକୁ ଆସି ମାରିଦେଇ ପାରେ, ମାରିଦେଇ ପଳିବ, ଲୁଚୁଥିବ, ସେ ମୋତେ ଆଉ କେହି ମାରିବାକୁ ଆସିଲା କି, ଗାତ ଭିତରେ ଲୁଚିକିରି ସେ ଥିବ, ବାରମ୍ବାର ଆଘାତ ନ କଲେ ସେ ଆସିବନି, ଦୁର୍ଗୁଣ ତ ତା ପାଖରେ ରହିଛନ୍ତି। ତେଣୁ ତାମସିକ ପାଖରେ ତାମସିକ, ନେଗେଟିଭ ପାଖରେ ନେଗେଟିଭ ରହିବ। ଭଗବାନ ଶିବ ମହାକୃଧି ହେଇଥିବା ଯୋଗୁଁ, ଭୟଙ୍କର ହେଇଥିବା ଯୋଗୁଁ ତାଙ୍କର ବାହା ନେଇକି ରହ, ତୁ ମୋରି ପାଖରେ ରହ, ମୋର ଆୟତ୍ତରେ ଥା, ଘରେ ବାପର ଦୁଷ୍ଟ ପୁଅଟା, ବାପ ତାକୁ ଛାଡ଼ିବନି କୁଆଡ଼େ, ଏଇଟା ଗଲେ କ'ଣ ଗୋଟେ କେଉଁଠୁ କ୍ଷତି କରିଦେବ, ତେଣୁ ତୁ ଆଉ ମୋ ପାଖରେ ଥା, ମୋ ପାଖରେ ତୁ ଥା, ତୁ ମୋର, ମୁଁ ତୋ ରହିକି ଥିବି। ନାରଦ ଦିନେ ଯାଉଥିଲେ ରାସ୍ତାରେ, ଜଙ୍ଗଲରେ ଗୋଟେ ସାପ, ଭୟଙ୍କର ସାପଟେ, ଯାହାକୁ ଦେଖି ଗୋଡ଼ାଏ ମାରେ, ହାଣେ କାଟେ, ବହୁତ କଥା କରେ, ଏମିତି ମାରେ। ନାରଦ ସେବାଟେ ଯାଉଥିଲେ, ସମସ୍ତେ ଗାଁ ଲୋକ କହିଲେ ତୁମେ ସେବାଟେ ଯାଆନି ମହାରାଜ, ନା କାହିଁକି ନା ସାପ ଗୋଡ଼ି ମାରିଦେଉଛି, ଆମ ପିଲାଙ୍କୁ ମାରିଦେଇଛି, କିଏ କହିଲା ମୋ ସ୍ୱାମୀଙ୍କୁ ମାରିଦେଇଛି, କିଏ କହିଲା ମୋ ବାପୁଙ୍କୁ ମାରିଦେଇଛି, ନାରଦ ସେବାଟେ ଯିବି, ସେଇଠିକି ଯିବି। ଗଲେ ତା ପାଖରେ ପହଞ୍ଚିଲେ, ଗୋଡ଼ି ଆସିଲା ମାରିବା ପାଇଁ, କହିଲେ ରହ, ଚୁପ୍ ହେଇ ରହିଲା, କହିଲେ ତୁମେ କିଏ ନା, ମୁଁ ନାରଦ, ଏବାଟେ ଯାଉଛ ମୋ ଫଣା ଆଗରେ ତୁମେ ମୋତେ ଚୁପ୍ କରିଦେଲ ନା, ହଁ ନା କାହିଁକି ନା, ତୋ ଭଳିଆ କେତେ ସାପକୁ ଦେଖିଛି ନା, ତୁ କ'ଣ ଦେଖୁଛୁ, କ୍ରୋଧ କରି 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 ଯେତେବେଳେ ଅତି କ୍ରୋଧ ହୋଇଗଲା ଆଉ ସମ୍ଭାଳି ପାରିଲେନି, ତାହେଲେ ମାରିବି ତୁମକୁ ମାରିବି ନା, ଶୁଣ ଏଗୁଡ଼ା ପାପ, ତୁ ମୋତେ ମାରିପାରିବୁନୁ, ବସ୍ ଉଠୁ କରେଇଦେବି, ତ ଫଣା ମୁଁ ହାତ ଉପରକୁ କଲେ ଉପରକୁ, ତଳକୁ କଲେ ତଳକୁ, ସେ ହିଁ ହେଲା। କହିଲା ଆଜ୍ଞା ଆପଣ ଏତେ ଜ୍ଞାନର ଅଧିକାରୀ ହୋଇଛନ୍ତି, ଇଏ କମ୍ କଥା ନୁହଁ, ମୋତେ ଗୋଟେ କଥା କହନ୍ତୁ ନା, କ'ଣ ନା, ମୋତେ ମୁଁ କାହିଁ ରାଗୁଛି କି, ମୋ ଭିତରେ କାହିଁ ଏଇଟା ଆସୁଛି, ଉତ୍ତ୍ୟକ୍ତ କାହିଁ ହେଇଯାଉଛି, ସମ୍ଭାଳି ପାରୁନି କାହିଁକି, ୟା କାରଣ କ'ଣ କ'ଣ କହ ନା, ତୁ ଅନ୍ୟର କ୍ଷତି କରିବୁନି, ଯଦି କ୍ଷତି କରିବୁ ତୋ ବଂଶ ଧ୍ୱଂସ ହେଇଯିବ, ନା କ'ଣ କଲେ ବଞ୍ଚିବି ଅନ୍ୟମାନଙ୍କଠୁ, କ'ଣ କଲେ ନା, ତୁ ମନ୍ତ୍ର ନେ, ତାଙ୍କୁ ମନ୍ତ୍ର ଦେଇଦେଲେ, କହିଲେ ତୁ ଜପ କର, କାହାକୁ ବାହାରିବୁନୁ, ସାତ ଦିନ ରହ, ପରୀକ୍ଷା କର, ଆପଣ କହୁଥିଲେ ନା ହେଲେ କ୍ରୋଧ କମେଇବା, ହଠାତ୍ ବନ୍ଦ ହେଇଯିବା, ଅଭ୍ୟାସ ନ କଲେ ହେବନି, ଭାରି କଷ୍ଟ, କ୍ରୋଧ ଆସିଲା ବେଳେ ହଠାତ୍ ବନ୍ଦ ହେଇଯିବ, ଭାରି କଷ୍ଟ, ତେଣୁ କହିଲା କେମିତି ତୁ ଖାଲି ଚୁପ୍ ର, ମନ୍ତ୍ର ଜପ କରି, ନାରଦ ଦେଇଦେଲେ। ସାତ ଦିନ ପରେ ଆସିଲା ବେଳକୁ ଗାଁରେ କହିଦେଇଗଲେ ନାରଦ, ଆରେ ସେ ଆଉ ମାରିବନି ତୁମକୁ ଆଜିକାଠୁ, ମନ୍ତ୍ର ନେଇଯାଇଛି, ଯାହାର ବାପ ଯାଇଛି, ଯାହାର ଝିଅ ଯାଇଛି, ଯାହାର ପୁଅ ଯାଇଛି, ସମସ୍ତେ ଗୋଟେ ଟେକା ମାରିଲେ ତା ମୁହଁ ଦେହ ମୁହଁ ଯାକ ଫଳି ଯାଇଛି, ଛଅ ଦିନ ଦିନ ବିଚାର କଲା, ବା ଆଜି ଆସିଲା ଆଗ ତାକୁ ମାରିବି, ତାପରେ ଯାହାକୁ ମାରିବି, ମୋତେ ଦେଇକିରି ଭଳିଆ କରିଛି, ରାଗିକିରି ଅଛି, ତାର ତ ଆସି ପହଞ୍ଚିଗଲେ, ରକ୍ତାକ୍ତ ଶରୀର, ରେ ତୁ ଏମିତି କ'ଣ ହେଇଛୁ, ନା ଆଜ୍ଞା ଆପଣ କହିଦେଇଗଲେ ମୁଁ ବସିଲି ଯିବି, ସମସ୍ତେ ଆସି ମୋତେ ମାରିଲେ, ଭଲ ଆଉ ତୁମକୁ ଆଜି ମାରିବି, ନା ରେ ତତେ ସିନା ମନା କଲି, ତୁ କାହାକୁ ମାରିବି, କିନ୍ତୁ ଫଣା ଟେକିବାକୁ ମନା କରିଥିଲି, ଫଣା ଟେକିବାକୁ, ଫଁ ଫଁ କରିବାକୁ ମନା କରିଥିଲି, ଫଁ ଫଁ କରିବାକୁ ତ ମନା କରିଥିଲି, ଫଁ ଫଁ କଲୁନୁ, ଫଣା ଟେକିଲୁନୁ, କ୍ରୋଧର ମୂର୍ତ୍ତି, କ୍ରୋଧରେ ଆସିଲା ବେଳେ ଗର୍ଜନ କରିବ, ଘନ ଘନ ନିଶ୍ୱାସ ବାହାରିବ, ଫଁ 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 ହେବ, ଏଗୁଡ଼ା କ୍ରୋଧର ମୂର୍ତ୍ତି ଆଜ୍ଞା, ତାକୁ ସାରିବା ପାଇଁ ଚୁପ୍ ରହିଯିବେ। ଆପଣ କେତେ ସୁନ୍ଦର ବୁଝେଇଲେ କ୍ରୋଧ ବିଷୟରେ, କେତେ ପ୍ରକାର କ୍ରୋଧ ଅଛି ତାହା ମଧ୍ୟ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
दर्शक बंधु, क्रोध विषय में पंडित जी आमको केते सुंदर बुझेले। तीन प्रकार क्रोध अच्छी, सात्विक, राजसिक, तामसिक। क्रोध को सब बेले जय करिबा उचित। ताहाको करिया खेले आमको अभिनय केबे केबे करिबाकु पड़ी पारे, अभिनय भी करिबा, किंतु देखिबाकु पड़िबा क्रोध करिबा पूर्वरु आमे पृथ्वीर मंगल करूचे त। जदि से क्रोध पृथ्वीर मंगल करूची ताले क्रोध करि पारिबा।